ରାଜ୍ୟରେ ବିକାଶ ତଳମୁହା ଗରିବଙ୍କୁ ମୌଳିକ ଆବଶ୍ୟକତା ଦେବାରେ ରାଜ୍ୟ ସରକାର ବିଫଳ ପାନୀୟ ଜଳ ଯୋଗାଇବାରେ ସବୁଠୁ ପଛରେ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟରୁ ମିଳିଲା ସଙ୍ଗୀନ ତଥ୍ୟ କେନ୍ଦ୍ର ସରକାରଙ୍କ ବନ୍ୟା ସହାୟତା ଘୋଷଣା ଓଡ଼ିଶା ସହିତ ପାଞ୍ଚଟି ରାଜ୍ୟକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ଓଡ଼ିଶାକୁ ମିଳିଲା 320.94 କୋଟି ପାଞ୍ଚଟି ରାଜ୍ୟ ପାଇଁ 1751 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଗିରଫ ହେଲେ ସୁବାସ ଘିଅ ମାଲିକ ସୁବାସ ମଲ୍ଲିକକୁ ଗିରଫ କଲା କମିଶନରେଟ୍ ପୋଲିସ କଟକରେ ନକଲି ଘିଅକୁ ନେଇ ବାରମ୍ବାର ଚଢ଼ଉ କରୁଥିଲା କମିଶନରେଟ୍ ପୋଲିସ ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ବିସ୍ଫୋରଣରେ କେହି ଆହତ ହୋଇନଥିବା ସୂଚନା ଉତ୍ତରପ୍ରଦେଶ ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଳିଯୁଗ ସ୍ୱାମୀର କଳା କାରନାମା କଳା ବୋଲି କହି ସ୍ତ୍ରୀକୁ ଘରୁ ତଡ଼ିଦେଲା ସ୍ୱାମୀ ପୋଲିସଠାରୁ ମହିଳା କମିଶନ ସବୁଠି ନେହୁରା ପରେ ବି ନିରାଶ ପୁରୀ କାକଟପୁରରୁ ଦେଖିବା ରିପୋର୍ଟ ବାଣୀବିହାରୁ ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜ୍ରୁ ଖୋଲୁଛି ଝରାଫୁଲ ମୃତ୍ୟୁ ରହସ୍ୟ ରାକେଶ ସହ ରାତି ବିତାଇଥିଲେ ରମାଦେବୀ ଛାତ୍ରୀ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କଲା ପୋଲିସ ସେପଟେ ନ୍ୟାୟ ଦାବି କଲେ ରମାଦେବୀ ଛାତ୍ରୀ ଏବଂ ଧରାପଡ଼ିଛି କୋଷ୍ଟାଲ ହାଇୱେ ନେଇ ସଞ୍ଜୟ ଦାସ ବର୍ମାଙ୍କ ମିଛ ଭୁଲ ତଥ୍ୟ ଦେଖି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ନିର୍ମାଣରେ ବାଧକ ଖୋଦ୍ ରାଜ୍ୟ ସରକାର 177 ନୁହେଁ 382 କିଲୋମିଟର ଉପକୂଳ ରାଜପଥ ପାଇଁ ମିଳିଛି ମଞ୍ଜୁରୀ